ଏବେ ଇଶ୍କ ହେବ ପୁଣି ଥରେ। ଆଗକୁ ଏଲିନା ଏବଂ ଅରିନ୍ଦମ ଷ୍ଟାରସନ୍ ମା ଇଶ୍କ ପୁଣି ଥରେ ଆସିବାକୁ ଯାଉଛି। ସୁଟିଂ ଫ୍ଲୋରେ ଏବେ ଏହି ଚଳଚ୍ଚିତ୍ର। ଦୁଇ ଲିଡ୍ ନାୟକ ଏବଂ ନାୟିକାଙ୍କ ଜବରଦସ୍ତ ରୋମାନ୍ସ ଦର୍ଶକ ଏଥର ଦେଖିବାକୁ ପାଇବେ। ଇଶ୍କ ପୁଣି ଥରେ ସେଇ ମହଲ କ୍ରିଏଟ୍ କରିବ ଯାହା ଇଶ୍କ ତୁ ହି ତୁ କ୍ରିଏଟ୍ କରୁଥିଲା, ଏବଂ ଦର୍ଶକଙ୍କର ଅପେକ୍ଷା ରହିଛି। ଏବଂ ଦର୍ଶକ ଏଲିନାର ଫର୍ଷ୍ଟ ଫିଲ୍ମ ପରେ ମୋତେ ଆଉ ଏଲିନାକୁ ଏକାଠି ଦେଖିନାହାନ୍ତି, ତେଣୁ ସେଇ ଯେଉଁ ଅପେକ୍ଷାଟା ରହିଛି ଏଇଥର ଖୁବ୍ ଶୀଘ୍ର ସେଇଟା ପୁରା ହେବାକୁ ଯାଉଛି। ଏବଂ ଆମ ଭିତରେ ବି ସେଇ ଅପେକ୍ଷା ରହିଛି ଯେ ଆମେ ଦୁଇ ଜଣ ପୁଣି କେମିତି ଦର୍ଶକଙ୍କ ସାମ୍ନାକୁ ଆସିବୁ, ଏବଂ ଇଶ୍କରେ ଯାହା ମଜା ପାଇଥିଲେ ଇଶ୍କ ପୁଣି ଥରେ ଆଉ ଥରେ ସେଇ ମଜା ନିଶ୍ଚୟ ନେବ। ଇଶ୍କ ମୋ ଲାଇଫ୍ ଚେଞ୍ଜ କରିଥିଲା। ଇଶ୍କ ମୋର ଗୋଟେ ନୂଆ ଲାଇଫ୍, ମାନେ ଗୋଟେ ମୁଁ ନୂଆ ଜନ୍ମ ନେଇଥିଲି ଇଶ୍କ ପରଠୁ। ଆଣ୍ଡ ସେଇ ଇଶ୍କ ପୁଣି ଥରେ ଆସୁଛି ଏଇ ଗଣେଶ ପୂଜାରେ 3 ବର୍ଷ ପରେ ଅରିନ୍ଦମଙ୍କ ସହିତ ଫିଲ୍ମ। ଅରିନ୍ଦମଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ କହିବି ଯେ ମୁଁ ବି ୱେଟ୍ କରିଥିଲି କେବେ ଆମ ଦୁଇ ଜଣଙ୍କର ଯୋଡ଼ି ୱାପସ୍ ଆସିବ। ଆଣ୍ଡ ଏତେ ସୁନ୍ଦର ଗୋଟେ ଷ୍ଟୋରି ସହିତ ୱାପସ୍ ଆସୁଛି, ସେଇଟା ବହୁତ ଖୁସି ଲାଗୁଛି। ତାରଙ୍ଗ ସିନେ ପ୍ରଡ଼କ୍ସନ୍କୁ ଯେତେ ଥ୍ୟାଙ୍କ ୟୁ କଲେ କମ, ବିକଜ୍ ମୁଁ ତାରଙ୍ଗ ହେଉଛି ମୋର ଫ୍ୟାମିଲି, ମୋର ସେକେଣ୍ଡ ଫ୍ୟାମିଲି। ତ ମୁଁ ଯେବେ ଯେବେ ମୋତେ ତାରଙ୍ଗରୁ ବୁଲାବା ଆସିଛି, ମୁଁ ବହୁତ ବହୁତ ଲକି ଫିଲ୍ କରିଛି। ବିକଜ୍ ମୁଁ ମାନେ ମୁଁ ଗୋଟିଏ ହିରୋଇନ୍ ବୋଧେ ଯାହାକୁ ସବୁଠୁ ଅଧିକା ଚାନ୍ସ ମିଳୁଛି ତାରଙ୍ଗରେ। ସୋ ୟାଠୁ ବଡ଼ କଥା, ୟାଠୁ ଗର୍ବର କଥା ମୋ ପାଇଁ ଆଉ କିଛି ନାହିଁ। ସୋ ଗୋଟେ ବହୁତ ସୁନ୍ଦର ଟିମ୍ ସହିତ ଏଥର ପୁଣି ଆସୁଛୁ ଏଇ ଗଣେଶ ପୂଜାରେ ଇଶ୍କ ପୁଣି ଥରେ। ଫିଲ୍ମର କିଛି ସୁଟିଂ ରାସ୍ତାରେ ଚାଲିଥିଲା। ଏସବୁ ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ କ୍ୟାପଚର କରିଥିଲା ଇ ନ୍ୟୁଜ୍ର କ୍ୟାମେରା ଟିମ୍। ସୁଟିଂ ଜୋରଦାର ଚାଲିଛି, ଏବଂ ଯେତେ ବାଧାବିଘ୍ନ ଆସିଲେ ବି ଆମର କୌଣସି ଅସୁବିଧା ହେଉନାହିଁ, ଭଗବାନଙ୍କ ଆଶୀର୍ବାଦ ସେତିକି ଅଛି ଆମ ଉପରେ, ଏବଂ ଦର୍ଶକମାନଙ୍କର ବି ଆଶୀର୍ବାଦ ଆମ ଉପରେ ଅଛି। ବହୁତ ଭଲ ଭାବରେ ସୁଟିଂ ଚାଲିଛି, ଖୁବ୍ ଶୀଘ୍ର ଆମ ସୁଟିଂ ସରିବାକୁ ଯାଉଛି। ଗୀତ ବାକି ଅଛି, ଆଉ ଅଳ୍ପ ଫାଇଟ୍ ବାକି ଅଛି। ଦର୍ଶକ ଯେଉଁ ଅବତାରରେ ମୁଁ ଦେଖିବାକୁ ଚାହାନ୍ତି, ଜବରଦସ୍ତ ଫାଇଟ୍, ମାନେ 3-4 ଫାଇଟ୍ ଅଛି ଫିଲ୍ମରେ, ଏବଂ ବଡ଼ ବଡ଼ ଫାଇଟ୍ ଅଛି। ଫାଇଟ୍ ନିଶ୍ଚୟ ମୋତେ ବହୁତ ଦିନ ପରେ ଆକ୍ସନ୍ ଇମେଜ୍ରେ ଦେଖିବେ। ଜ୍ୟୋତି ସାର୍ ଜଣେ ବହୁତ ହି ୱଣ୍ଡରଫୁଲ୍ ଡିରେକ୍ଟର, ବହୁତ କୁଲ୍, ବହୁତ ହି କମ୍ଫର୍ଟେବଲ୍ ଟୁ ୱାର୍କ ୱିଥ୍। ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଫାର୍ଷ୍ଟ କାମ, ତାଙ୍କ ସହିତ ବହୁତ ଖୁସି ଲାଗୁଛି। ଆମର ଡିରେକ୍ଟର ରାସ୍ତାରେ ପୁରା ଆଜି ଗୋଟେ ସେଟ୍ ବନେଇ ଦେଇଛୁ, ଏ ରାସ୍ତା ବ୍ଲକ୍ କରିଦେଇଛୁ, ଗୁପଚୁପ୍ ଦୋକାନ ଅଛି, ଆଇସ୍କ୍ରିମ୍, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସିନ୍ ରହିଛି, ସୁଟିଂ ହେଉଛି। ସୋ ବହୁତ ହି ବଢ଼ିଆ ଲାଗୁଛି କାମ କରିବା ପାଇଁ। ଗରମ ହେଉଛି, ବହୁତ କଷ୍ଟ ହେଉଛି, କେତେବେଳେ କେତେବେଳେ ଅଦିନିଆ ବର୍ଷା, ମାନେ ବହୁତ ଜୋରରେ ବର୍ଷା କାଚି ବି ଦେଉଛି। ତରଙ୍ଗର ଯେଉଁ ସିନେମା ଆମେ ଭାବନ୍ତି, ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ ସେଇ ଟାଇପ୍ର ସିନେମା ଏଇଟା। ଆଉ ଏଇ ସିନେମାରେ ଏଇଟା କାହାକୁ ଜଣକୁ ଜଣେ ନେଇକିନି ହିଁ ଏ ସିନେମା ବନାଉନାହାନ୍ତି, ଏଠି ଗୋଟେ ୟୁନିଟ୍ ଟୋଟାଲି ଆମର ହିଁ ଅଛି। ରଞ୍ଜନ ଭାଇ ହୁଅନ୍ତୁ କି ଦେବ ବାବୁ ହୁଅନ୍ତୁ, ଏମିତି ଆମ ଦୀପୁ ବି ସେ କିଛି ନା କିଛି ଗୋଟେ ପାର୍ଟିସିପେଟ୍ ଏଥିରେ ଆମର ହିଁ କରିଛି। ଦୀର୍ଘ 2 ମାସ ଧରି 3 ମାସ ଧରିକି ଆମେ ତାକୁ ସ୍କ୍ରିପ୍ଟ କଲୁ, ତାପରେ ଆଜି ଆମେ ଡ୍ରାମା ସାରିବାକୁ ବାହାରିଲୁଣୁ। ଆମର ସମସ୍ତଙ୍କର ସହଯୋଗ ଅଛି, ବାକି ସମସ୍ତେ ଫାଷ୍ଟରେ ହିଁ କରୁଛୁ, ଯେଉଁ ଟାର୍ଗେଟ୍ ରଖିକି ଆସୁଛୁ ଯେ ଗଣେଶ ପୂଜା ପାଇଁ କରିବାକୁ। ଗୀତ ଯେମିତି ତରଙ୍ଗ ପାଖରୁ ଲୋକ ଯେମିତି ଗୀତ ଏକ୍ସପେକ୍ଟ କରନ୍ତି, ତା ଛଡ଼ା ପ୍ରେମ ବାବୁ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ, ସେ ବି ବହୁତ ଭଲ ଗୀତ ଏଥିରେ ଏଇ ସିନେମାରେ ତାଙ୍କର ପାରମ୍ପରିକ ଯେମିତି ଭଲ କରିକି ଆସନ୍ତି ଗୀତ, ଏଇ ସିନେମାରେ ହିଁ ସେ କରିଛନ୍ତି। ଯଦି ଟାଇଟଲ୍ ଉପରେ ଦେଖିବା ଯେ ଇଶ୍କ ପୁଣି ଥରେ, ଆଉ ଯେମିତି ଲୋକ ଇଶ୍କ ଫାଷ୍ଟ ଇଶ୍କକୁ ଭଲ ପାଉଥିଲେ, ଏଥର ବି ସେଇ ସେମ୍ ଯୋଡ଼ି ଆସିଛି ପୁଣି ଥରେ। ଲୋକ ବହୁତ ଦିନ ପରେ ଅରିନ୍ଦମ ଏଲିନାଙ୍କ ଯୋଡ଼ି ଦେଖିବେ। ଆସୁନ ଏଇ ଦୁନିଆରେ, ହେଲେ ଆଖି ଜଣ ତୁ ହି ଖୋଜିବ ମଲା। ଇଶ୍କରେ
ଗୋଟେ ବହୁତ ହି ଶାନ୍ତଶିଷ୍ଟ ଗୋଟେ ମୁସଲିମ କ୍ୟାରେକ୍ଟର କରିଥିଲି, ବହୁତ ହି ଶାଏ, ବହୁତ ହି ଶାନ୍ତଶିଷ୍ଟ। ଏଇ ଏଇ ଫିଲ୍ମର ଯେଉଁ ମୋ ନାଁ ହେଇଛି ଆର୍ଶି ଆଶୁ, ଏଇ ଆଶୁକୁ ଦେଖିଲା ପରେ ମାନେ ଏମିତି କେଉଁ ପିଲା ନଥିବ ଯେ କି କହିବନି ଯେ ମୋ ଗର୍ଲଫ୍ରେଣ୍ଡ କି ମୋ ୱାଇଫ୍ଟା ଏମିତି ହେବା ଦରକାର, ବିକଜ୍ ଗୋଟେ ବହୁତ ହି ଲଭ୍ଲି, ବହୁତ ହି କ୍ୟୁଟ୍ ଝିଅଟେ। इश्क से होगा रूबरू, इश्क